What's your name? My name Deepak. Me, Felicia. Finisher. Felicia. Finisher. Good name. Nice name. Nice. Okay. Me and you, friend, okay? Okay. ମୁଁ ଏବେ ଆସିଥିଲି ଆଉ ଗୋଟେ ଜାଗାକୁ ଦେଖନ୍ତୁ ମ୍ୟାଡ଼ାମ୍ ଆମର କରୁଛନ୍ତି ନଡ଼ିଆ କାଟୁଛନ୍ତି ମ୍ୟାଡ଼ାମ୍ ହାଉ ମଚ୍ ୱାନ୍ ପିସ୍ 7 cedi ଓକେ ସେମ୍ ଆଗରୁ ଯେଉଁ କରିଥିଲି ଗୋଟେ ଭିଡ଼ିଓ ସେମ୍ ଅଛି ତ ଏଠିକାର ଗାନା ପିପୁଲ୍ ଯେ କରୁଛନ୍ତି ସେମାନେ ନଡ଼ିଆ ନାଳି ଖାଇବା ପାଇଁ ଭଲ ପାଆନ୍ତି ଦେଖନ୍ତୁ ସେ କାଟୁଛି ମାନେ ପାଣି ପିଇବେ ପ୍ଲସ୍ ନାଳି ଖାଇବେ ମାନେ ନାଳି ଖାଇବା ପାଇଁ ବେଶ ଟିକେ ଭଲ ପାଆନ୍ତି ନାଳିକି ଛଡ଼େଇ ଦେଲେ ଏବେ ଦେଖନ୍ତୁ କେମିତି ଛଡ଼େଇ ଦେଉଛନ୍ତି ସେଇଥିରେ ନାଳିକି ଛଡ଼େଇ ଦେଲେ ଏବେ ସେଇଥିରେ ସେଇଥିରେ ଦେଇ ଦେଉଛନ୍ତି ଓକେ ହାଇ ବ୍ରୋ ହାଇ ଓକେ ଥ୍ୟାଙ୍କ ୟୁ ମୋତେ ଦେଇଥିଲେ ଏବେ ମୁଁ ପିଲି ମୋର ଅଳ୍ପ ଟିକେ ନାଳି ବାହାରିଲା ତାକୁ ଖାଇଦେବା ଆଉ ଓକେ ବାଏ ବାଏ ଭିଡ଼ିଓଟା ଯଦି ଭଲ ଲାଗୁଛି ଆପଣଙ୍କୁ ତାହେଲେ ଲାଇକ୍ କରନ୍ତୁ ସେୟାର କରନ୍ତୁ କମେଣ୍ଟ କରନ୍ତୁ